ବୋଉ ହେଉଛି ଅବହେଳିତ, ବୋହୂକୁ ବୋଉକୁ କେହି ପଚାରୁନାହାନ୍ତି। ପିଲାମାନେ ପାସ୍ କରିଗଲେ, ଚାକିରି କରିଗଲେ, ବାସ୍ ପଳେଇଲେ, ବୋଉ କୋଉଠି ଗାଁ ଗୁଣ୍ଡାରେ ପଡ଼ି ରହିଛି। ଆଠରୁ ଦୁଃଖର ବିଷୟ କିଛି ନାହିଁ। ଚାଲ ଫେରିଯିବା ଗାଁକୁ। ଅନଲାଇନ୍ ପ୍ରେମ, ଛାଡ଼ପତ୍ର, ଏଭଳି ଅନେକ କିଛି କାହାଣୀ ଗୋଟିଏ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଶୁଣୁଥିବେ କିମ୍ବା ଦେଖୁଥିବେ। ଏବଂ ଓଡ଼ିଆ ପୁଅ, ଯିଏକି କାଲି ସର୍ବଭାଷା ଭିତ୍ତିକ ସାହିତ୍ୟ ସମ୍ମାନ ପାଇବା ପାଇଁ ଯାଉଛନ୍ତି ଡକ୍ଟର ବୈଷ୍ଣବ ଚରଣ ମହାନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବୌର ବିଶ୍ୱବିଦ୍ୟାଳୟ ପ୍ରବନ୍ଧ, ଯାହା ଅତି ଫେମସ୍, ସମସ୍ତେ ସେ ବହିଟିକୁ ପଢ଼ିଥିବେ ଏହା ମଧ୍ୟ ଆମେ ଆଶା କରୁଛୁ। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍ ବୈଷ୍ଣବ ଚରଣ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଯେ ଆପଣ କାଲି ଏତେ ବଡ଼ ସମ୍ମାନରେ ସମ୍ମାନିତ ହେବା ପାଇଁ ଯାଉଛନ୍ତି। ଏ ଯେଉଁ ବୌର ବିଶ୍ୱବିଦ୍ୟାଳୟ ପ୍ରବନ୍ଧ ଆପଣ ଲେଖିଲେ, ବିଭିନ୍ନ ପ୍ରକାର କାହାଣୀ ଆପଣ କହିଲେ, ଆପଣ ଜଣେ ଓଡ଼ିଆ, ସାହିତ୍ୟର ସ୍ଥିତି ଆଉ ସାମ୍ପ୍ରତିକ ପରିସ୍ଥିତିରେ ଆଗକୁ ଭବିଷ୍ୟତ ସାହିତ୍ୟ ଆପଣ କ'ଣ ଦେଖନ୍ତି? ପ୍ରଥମେ ବୌ ବିଶ୍ୱବିଦ୍ୟାଳୟରୁ କହୁଛି, ବୌ ବିଶ୍ୱବିଦ୍ୟାଳୟ ଏଠି ଯେତେ ଲୋକ ଆସିଛନ୍ତି ବା ଯେକୌଣସି ବଡ଼ ୟୁନିଭର୍ସିଟି ହଉ, ବଡ଼ ଅଫିସ୍ ହଉ, ଯେଉଁଠି ଯିଏ ଯିବେ ଦେଖିବେ ଯେ ଯେତେ ଚେୟାରରେ ଯିଏ ଅଧିକାର କରି ବସୁଛନ୍ତି ସମସ୍ତେ ପାଠ ପଢ଼ିଛନ୍ତି। ଯେତେ ବଡ଼ ୟୁନିଭର୍ସିଟିରେ ପାସ୍ କରିଥାନ୍ତୁ ନା କାହିଁକି, ସମସ୍ତେ ପାସ୍ କରିଛନ୍ତି ପ୍ରଥମେ ବୌ ବିଶ୍ୱବିଦ୍ୟାଳୟରୁ। କୌଣସି ବିଶ୍ୱବିଦ୍ୟାଳୟରେ ଖାଇବ କେମିତି, ପିଇବ କେମିତି, ଶୋଇବ କେମିତି, ବସିବ କେମିତି, ଖେଳିବ କେମିତି, ଚାଲିବ କେମିତି, କହିବ କେମିତି ଶିଖାଯାଇନି। ତେଣୁ ବୋଉ ଯଦି ଏତିକି ଶିଖାଇ ନଥାନ୍ତା, କୌଣସି ସବୁଯାକ ୟୁନିଭର୍ସିଟି, ସବୁଯାକ ବିଶ୍ୱବିଦ୍ୟାଳୟରେ କେହି ଖାଲି ପଡ଼ିଥାନ୍ତା। ତେଣୁ ବୋଉ କେତେ ଗୁରୁତ୍ୱପୂର୍ଣ୍ଣ ଏଥିରୁ ଭାବେ। ବୋଉ ଆମକୁ ଆମର ଆବେଗ ଶିଖାଏ, ଆମକୁ ସଂସ୍କୃତି ଶିଖାଏ, ଆମକୁ ଭାଷା ଶିଖାଏ, ଆମକୁ ବ୍ୟବହାର ଶିଖାଏ। ତେଣୁ ଆଜିକାଲି ଦେଖିବେ ବହୁ କ୍ଷେତ୍ରରେ ବୋଉ ହେଉଛି ଅବହେଳିତ, ବୋଉକୁ କେହି ପଚାରୁନାହାନ୍ତି। ପିଲାମାନେ ପାସ୍ କରିଗଲେ, ଚାକିରି କରିଗଲେ, ବାସ୍ ପଳେଇଲେ, ବୋଉ କେଉଁଠି ଗାଁ ଗୁଣ୍ଡାରେ ପଡ଼ି ରହିଛି। ଆଠରୁ ଦୁଃଖର ବିଷୟ କିଛି ନାହିଁ। ସେ ବୋଉଟିକି, ଯେଉଁ ବୋଉ ତୁମକୁ ତୁମ ଗୃହମୁତ କରି ଖୁଆଇ ପିଆଇ ମଣିଷ କରିଥିଲା, ସେ ବୋଉ ଆଜି ଅବହେଳିତ ହେଇ ରହିଛି। କେଉଁ ଲୋକ ବିଶ୍ୱାସ କରୁଛି, ଚିନ୍ତା ବି କରୁଛି ଯେ ବୋଉ ଏମିତି ଅସୁବିଧାରେ ପଡ଼ିଥିବ ବୋଲି। ଆଉ ତାପରେ ଆଉ ବଡ଼ କଥା ହେଉଛି, ଏଇ ଯେଉଁ ବୋଉମାନେ କହୁଛି, ବୋଉମାନେ ମୁଁ ସେତେବେଳେ ବୋଉମାନେ ମମି ହେଇନଥିଲେ, ବର୍ତ୍ତମାନ ମମି ହେଇଗଲେଣି। ସେତେବେଳେ ଯେଉଁ ବୋଉମାନେ ଯେତେବେଳେ ମମି ହେଇନଥିଲେ, ସେ ବୋଉମାନେ ଯେଉଁ ପ୍ରକାର କାଖଉଥିଲେ, ପିଲାଟାକୁ କାଖଉଥିଲେ, ପିଲାଟାକୁ ଆମକୁ କାଖେଇକିରି ବୋଉ ଦେଖାଉଥିଲା, କ'ଣ ଜହ୍ନମାମୁଁ ଦେଖାଉଥିଲା। ଆଜି ପଚାରିଲେ ଜହ୍ନମାମୁଁର ଅର୍ଥ ବି ବୁଡ଼ିଗଲାଣି। ଜହ୍ନମାମୁଁ କିଏ କହୁଛନ୍ତି? କେହି କହୁନାହାନ୍ତି। ଜହ୍ନମାମୁଁ କ'ଣ ଜହ୍ନ ବି ଦେଖିନାହାନ୍ତି ଏମାନେ? ନାଇଁ, ଜହ୍ନ ବି ଦେଖିନାହାନ୍ତି। ସବୁ ତ ହେଇଗଲା, ବିଜୁଳି ଆଲୁଅ ଚାରିଆଡ଼େ ଜହ୍ନ ଫିକା ପଡ଼ିଗଲାଣି, ତାରା ଫିକା ପଡ଼ିଗଲାଣି। କେହି ଜହ୍ନକୁ ଦେଖୁନାହାନ୍ତି, କେହି ଇଏ କରୁନାହାନ୍ତି, ଏବଂ କେହି ମଧ୍ୟ ଖେଳୁନାହାନ୍ତି। ଯେଉଁ ଖେଳ ଖେଳିବା କଥା, ପଡ଼ିଶାର ପିଲା କେହି ନାହାନ୍ତି, ସମସ୍ତଙ୍କ ଗୋଟିଏ ପିଲା, ଆର ଗୋଟିଏ ପୁଅ, ତାର ଗୋଟିଏ ଝିଅ। ତେଣୁ ଘରେ ଆଉ ସମସ୍ତେ ଚାହିଁଲେ ମୋ ପିଲାକୁ ପାଠ ପଢ଼ିବି, ସେତେବେଳେ ହେଁସେ ପିଲା, ଏଇ ବର୍ତ୍ତମାନ ଶୀତ ଦିନ ହେଲାଣି, ହେଁସ ଗୋଡ଼ି ହେଇକରି ଜେଜେମା ଜେଜେବାପାଙ୍କ ପାଖରେ ପଞ୍ଝାଏ ଶୁଆ ଛୁଆ ଶୋଉଥିଲେ, କହୁଥିଲେ ତା ଘରେ ହେଁସେରେ ହେଁସେ ପିଲା। କାରଣ ଗୋଟିଏ ପରିବାରରେ ବାପା ଥିଲେ, ବାପା, ବୋଉ, ବଡ଼ ବାପା, ଦାଦା, ଖୁଡ଼ି, ଆଉ ଦୁନିଆ ପିଉସୀ, ଦୁନିଆ ଲୋକ ଥିଲେ। ବର୍ତ୍ତମାନ ଗୋଟିଏ ବାପା, ବୋଉ ଆଉ ଗୋଟିଏ ଛୁଆ। ତେଣୁ ଏ ହବା ଅବସ୍ଥା ଯେ ପିଲାକୁ ଯେଉଁ ପ୍ରକାର ବାହାରୁ, ଆମର କୁହାଯାଏ ଗୋଟାଏ ମନୋବିଜ୍ଞାନର ଅଛି, ଭୋକାବୁଲାରି ଡେଭଲପମେଣ୍ଟ, ମାନେ ଶବ୍ଦ ସେ ଶିଖିବ ନିଜକୁ ପ୍ରକାଶ କରିବା ପାଇଁ, ଆମ ଭାବଟାକୁ ପ୍ରକାଶ କରିବା ପାଇଁ ଭାଷା ଦରକାର। ଭାଷା ସେ ଶିଖୁନି, କେଉଁଠି ଭାଷା ଶିଖୁଛି? ତେଣୁ ସେ ଯାହା ଭାଷା ଶିଖିବ ତା ବାପା ବୋଉ ପାଖରୁ, ଆଉ ପାଖରୁ ନୁହେଁ। ଦେଖିବେ ବର୍ତ୍ତମାନ ସ୍ପିଚ୍ ଥେରାପି ଗୋଟେ ବାହାରିଲାଣି, ଯେ ପିଲା କଥାବାର୍ତ୍ତା କରିପାରୁନାହାନ୍ତି, ସବୁଆଡ଼େ ସ୍ପିଚ୍ ଥେରାପି ସେଣ୍ଟର ଖୋଲିଗଲାଣି। କାହିଁକି ନା, ପିଲା ଯଦି ଅନ୍ୟ ଲୋକଙ୍କ ସାଙ୍ଗରେ ମିଶିବ, ତାକୁ ସାଇକୋଲୋଜି କୁହାଯାଏ ସୋସିଆଲାଇଜେସନ, ଅନ୍ୟ ସମାଜରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବ, ତେଣୁ ସେ କାହା ସହିତ ମିଶୁଛନ୍ତି, କାହା ସାଙ୍ଗରେ ଆଲୋଚନା କରିପାରୁନି, କଥାବାର୍ତ୍ତା ହେଇପାରୁନି, ହସିପାରୁନି, ଖେଳିପାରୁନି। ଯଦି ଛୁଆଟା ହସିଲା ଟିକେ, ତେବେ ମାଆ କହୁଛି, ଏ ହେଁ ହେଁ କାହିଁ ହସୁଛୁ, ଯଦି କାନ୍ଦିଲା ଭେମ୍ ହେଇ କାନ୍ଦିଲୁ କାହିଁ, ସେ କାନ୍ଦିବନି କି ହସିବନି, କ'ଣ କରିବ ସେ ଛୁଆଟା? ମାନେ ସାମ୍ପ୍ରତିକ ସ୍ଥିତିରେ ସମାଜର ଯେଉଁ ଘଟଣାବଳୀ ଘଟୁଛି, ଆପଣ ତାକୁ ବୌର ବିଶ୍ୱବିଦ୍ୟାଳୟ ରୂପ ଦେଇ ଲେଖିଛନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମର ବିଷୟକୁ ଯଦି ଆମେ ଆଲୋଚନା କରିବା, ଆପଣ କାଲି ଏତେ ବଡ଼ ସାହିତ୍ୟ ସମ୍ମାନରେ ସମ୍ମାନିତ ହେବା ପାଇଁ ଯାଉଛନ୍ତି, ଜଣେ ଓଡ଼ିଆ, ବହୁତ ବର୍ଷ ଧରି, 53 ବର୍ଷ ଧରି ଆପଣ ଲେଖୁଛନ୍ତି ଅନେକ ବିଷୟ, ସାହିତ୍ୟର ସ୍ଥିତି ବର୍ତ୍ତମାନ ମୁଁ ଯେମିତି ପଚାରୁଥିଲି, ସାହିତ୍ୟର ସ୍ଥିତି କେମିତି ଅଛି, ଭାଷା କେଉଁଠି ଅଛି, ଆମେ ଭାଷାକୁ କେତେ ପରିବର୍ତ୍ତନଶୀଳ କଲେଣି, ମଡର୍ଣ୍ଣାଇଜେସନ୍ ଯୁଗରେ ସାହିତ୍ୟର ପରିଚୟ କେତେ ବଞ୍ଚିକି ଅଛି ବୋଲି ଆପଣ ଭାବୁଛନ୍ତି? ସାହିତ୍ୟ, ଓଡ଼ିଆ ସାହିତ୍ୟ, ମୁଁ କହିବି ଯେ ଓଡ଼ିଆ ସାହିତ୍ୟ କେବଳ ପୁରସ୍କାର ପାଇଁ ବଞ୍ଚି ରହିଛି। ପୁରସ୍କାର ପାଇବା ପାଇଁ ସାହିତ୍ୟକମାନେ ଲେଖୁଛନ୍ତି, ଆଉ କିଛି ନାହିଁ।
ସେ ପୁରସ୍କାରଟା ପାଇଗଲେ ସରିଲା। କେହି ଆଜିକାଲି ଦେଖିବେ ମୌଳିକ ପ୍ରବନ୍ଧ ଲେଖୁ ନାହାନ୍ତି କହିଲେ ଚଳେ। ନାଟକ ନାଟକ ଉପରେ ଯେତେବେଳେ ଆରମ୍ଭ କଲେ ପରୀକ୍ଷାମୂଳକ ନାଟକ ଲେଖିଲେ ବାସ୍ ନାଟକ ବନ୍ଦ ହେଇଗଲା। କବିତାକୁ ଯେତେବେଳେ ଗଦ୍ୟ କରିଦେଲେ କବିତା ବନ୍ଦ ହେଇଗଲା, ପାଠକ ବୁଲେଇକିରି ପଳେଇଗଲେ। ପ୍ରବନ୍ଧ ମଧ୍ୟ ସେ କେବଳ ଅଧ୍ୟାପକମାନେ ଯେଉଁ ପ୍ରବନ୍ଧ ଲେଖିବେ ଶ୍ରେଣୀରେ ପଢ଼ାଯିବ, କୌଣସି ଓଡ଼ିଆ ଛାତ୍ର ତାକୁ ପଢ଼ିବ ବା ଓଡ଼ିଆ ଅଧ୍ୟାପକ ପଢ଼ିବ, ଅନ୍ୟ କେହି ପଢ଼ିବେନି। ତେଣୁ ମୌଳିକ ପ୍ରବନ୍ଧ ଚିନ୍ତାଜନକ ପ୍ରବନ୍ଧ ଆଜିକାଲି କେହି ଲେଖୁନାହାନ୍ତି। ଚିତ୍ତରଞ୍ଜନ ଦାସଙ୍କ ପରେ ଜଣେ କିଏ ଭଲ ପ୍ରାବନ୍ଧିକ ଅଛି ଯଦି ମୁଁ କହିବି ତାହା ମୋର ଶତ୍ରୁ ବାହାରି ପଡ଼ିବ, କାରଣ ନାହାନ୍ତି କ'ଣ, ଆମେ ଅଛୁ। ସେ ଯାହା ଲେଖୁଛନ୍ତି ସେ କ'ଣ କରିବେ ନା ଖାଲି ଏକ କରୁଥିବା ପ୍ରବନ୍ଧ ମୁଁ ତାକୁ କହେ, ଅମୁକ ଏକ ଆଲୋଚନା, ସମୁକ ଏକ ଇଏ କ'ଣ ବିହଙ୍ଗ ଦୃଷ୍ଟି ଇତ୍ୟାଦି ଇତ୍ୟାଦି। ତେଣୁ ପ୍ରବନ୍ଧଟାକୁ ମୂଳ ହେଉଛି ପ୍ରବନ୍ଧ। ପ୍ରବନ୍ଧ ଯଦି ଜଣେ ଲୋକ ଏବଂ ପ୍ରବନ୍ଧକୁ ଏମାନେ ନିରସ ଶୁଷ୍କ କରିଦେଉଛନ୍ତି, ଏଇଥିପାଇଁ ନିରସ ଶୁଷ୍କ କରିଦେଉଛନ୍ତି ଯେ ପ୍ରବନ୍ଧଟା ଘଟଣା ହେଉଛି କ'ଣ ନା ସେମାନେ କେହି ଚିନ୍ତା କରୁନାହାନ୍ତି ବା ଭାଷାଟାକୁ ମଧ୍ୟ, ଭାଷାଟା ଯଦି ମଧୁର ଭାଷା ନ ହେବ ତେବେ ପ୍ରବନ୍ଧ କେହି ପଢ଼ିବେନି। ପୁରା ଏମାନେ ଭାବୁଛନ୍ତି ପ୍ରବନ୍ଧ ଲେଖିବା, ପ୍ରବନ୍ଧ ଯଦି ଆପଣ ହସେଇ ମଜେକି ନ ଲେଖିବେ କିଏ ପଢ଼ିବ କାହିଁକି? ପ୍ରବନ୍ଧଟାକୁ ସମସ୍ତେ ଉପଭୋଗ କରନ୍ତୁ। ସାହିତ୍ୟଟା ହେଉଛି ଉପଭୋଗ କରିବା ପାଇଁ, ସାହିତ୍ୟ ହେଉଛି ସମାଜକୁ ସଜାଡ଼ିବା ପାଇଁ। ତେଣୁ ସମାଜ ସଜାଡ଼ିବା ପାଇଁ ଆପଣ ଦେଖିବେ ଏଇ ଯେଉଁ ଏଲୋପାଥିକ ଔଷଧ ଲୋକ ଖାଉଛନ୍ତି, କ'ଣ ପାଇଁ ଖାଉଛନ୍ତି? ତା ଭିତରେ ଟିକେ ପିତା, ପୁରା ପିତା, କିନ୍ତୁ ଦେଖିବା ପାଇଁ ସୁନ୍ଦର ଯେଉଁ କ୍ୟାପସୁଲ ଭିତରେ ତା ଭିତରେ ପିତା ଅଛି, ସେଇଟା ସୁନ୍ଦର ଗିଳିଦେଲେ। ବା ଯେତେବେଳେ ଆୟୁର୍ବେଦିକ ଔଷଧ ଖାଉଛନ୍ତି ପିତା ଅଛି, କଷା ଅଛି, ତାକୁ ସେଥିପାଇଁ ଅଧିକାଂଶ ଆୟୁର୍ବେଦିକ ଔଷଧ ମହୁ ଲଗେଇକିରି ଖାଆନ୍ତି। ତେଣୁ ସାହିତ୍ୟଟା ଯଦି ମଧୁର ହେବ ତେବେ ଅନ୍ୟ ଲୋକ ପଢ଼ିବେ, ସେ ପ୍ରବନ୍ଧ ହଉ, ନାଟକ ହଉ, କବିତା ହଉ, ଯାହା ହଉ, ଏବଂ ତାକୁ ମଧୁର କରିବା ପାଇଁ ଦରକାର ଭାଷା। ଯଦି ଭାଷା ଉପରେ ସେତିକି ଦଖଲ ନ ରହିବ କେହି ଲେଖିପାରିବେନି। ଆଜି ପିଲାଙ୍କର ଭାଷା ଉପରେ ଦଖଲ ନାହିଁ। କାହିଁକି ଭାବୁଛନ୍ତି ଯେ ଓଡ଼ିଆ ଲୋକ ଯୋଉ ଭାଷାକୁ ଆମେ ବହୁତ ମିଠା ବୋଲି କହୁଛନ୍ତି, କୋଉଠି ଲାଖୁନା ରହିଗଲା ଯେ ଓଡ଼ିଆ ଭାଷା ଆଜି ଏତେ ପଛରେ ବୋଲି ଆପଣଙ୍କ ଅଭିଜ୍ଞତା କହୁଛି? କଥା କଥାକେ ଆମେ ଇଂରାଜୀ ଭାଷାର ପ୍ରୟୋଜନ କରୁଛେ, ଏ କଥା ମଧ୍ୟ ସତ୍ୟ, ଏ କଥା ଟାଳି ହେବ ନାହିଁ, କିନ୍ତୁ କିଏ ଖାଇଗଲା ଓଡ଼ିଆ ଭାଷାକୁ? କିଏ ଗିଳି ଦେଲା? କାହାର ଏତେ ଦବଦବା ରହିଲା ଯେ ଓଡ଼ିଆ ଭାଷା ଆଜି ଲୁପ୍ତ ହେଇଯାଉଛି ଧୀରେ ଧୀରେ? ଏ କଥା କହିବା ପାଇଁ ଆପଣ ମଧ୍ୟ ପଛେଇବେ ନାହିଁ ଯେ ଓଡ଼ିଆ ଭାଷାକୁ ଧୀରେ ଧୀରେ ଲୋକେ ଭୁଲିବା ପାଇଁ ମଧ୍ୟ ଲାଗିଲେଣି? ଓଡ଼ିଆ ଭାଷା ପ୍ରଥମେ ବୁଡ଼ିବା ଆରମ୍ଭ କରୁଛି ସହରରୁ। ଶବ୍ଦ ଗରିବ ଗୋଟେ ମୁଁ ଶବ୍ଦ ପ୍ରୟୋଗ କରେ ସବୁବେଳେ, ଭାଷା ଦରିଦ୍ର ଗୋଟେ ଶବ୍ଦ ପ୍ରୟୋଗ କରେ। ଆଜିକାଲି ବହୁ ଶବ୍ଦ ଗରିବ, ବହୁ ଭାଷା ଦରିଦ୍ର ବାହାରିଲେଣି। ସହରରେ ଦେଖିବେ ଆମେ କହୁଛନ୍ତି ଶିକ୍ଷିତ ଲୋକ, ଶିକ୍ଷିତ ଲୋକ ଯେ, କିନ୍ତୁ ସେମାନେ ଶିକ୍ଷିତ ନିରକ୍ଷର। ବାପା ନାଁ ଲେଖି ଆସୁନି ପୁଅ, ସିଏ କହୁଛି ମୁଁ ଓଡ଼ିଆ। ବାପା ନାଁ ଲେଖି ଆସୁ, ତା ଗାଁ ନାଁ ଲେଖି ଆସୁନି, ଗାଁ କେବେ ହେଲେ ଦେଖିନାହିଁ, ସେ କ'ଣ କରିବ? ଓଡ଼ିଆ ଭାଷା କେମିତି ଆସୁ? ଯେଉଁମାନେ ଆମେ ଦେଖୁଛୁ ଯେ ଯେଉଁ ପିଲାଟି ବେଶୀ ବିଚକ୍ଷଣ ପିଲା, ବୁଦ୍ଧିମାନ ପିଲା, ସେ କ'ଣ କରୁଛି ନା ସେ ଇଞ୍ଜିନିୟରିଂ ପଢ଼ିବ, ସେ ଡାକ୍ତରୀ ପଢ଼ିବ। ଓଡ଼ିଆ କେହି ପଢ଼ିବାର ନାହିଁ, ତେଣୁ ଓଡ଼ିଆ ନ ପଢ଼ିବାର ତ ଭାଷାର ଉନ୍ନତି ହେବ କେମିତି? ଓଡ଼ିଆ ବହି କେହି ପଢ଼ିବେନି। ଏଥର ଗୋଟେ ପୁସ୍ତକ ମେଳା ଗଲା, ଖାଲି ପଡ଼ୁଛି, କେହି କିଣୁନାହାନ୍ତି, କେହି ପଢ଼ୁନାହାନ୍ତି। ଆମବେଳେ ପିଲାବେଳେ ମୁଁ ଦେଖିଛି ମୋ ବୋଉ ମୋ ଅପା ସେମାନେ କ'ଣ କରନ୍ତି ନା ଯେଉଁ ଯୋଗୀ ଆସେ, ଯୋଗୀ ତାର ଗୋଟାଏ ତାର ଭିକ ଥାଳ ଧରିଥିବ, ଆଉ ଦୁଇଟା ଗୋଟେ ଭଣା ପକେଇଥିବ, ତାର ବହି ରଖିଥିବ, ସେମାନେ ଚାଉଳ ଦେଇ ବହି କିଣୁଥିଲେ। ଆଜି କେତେ ଲୋକ ଓଡ଼ିଆ ବହି କିଣୁଛନ୍ତି? ଓଡ଼ିଆ ବହି ଯେ କିଣୁନାହାନ୍ତି ଓଡ଼ିଶାରେ ପାଠକ ନାହାନ୍ତି ସେ କଥା ନୁହେଁ। ଓଡ଼ିଆ ଏମିତିଆ ଗୋଟେ ଜାତି ଯେ ବହିକି ଗାଦି ଗୋସେଇ କରି ପୂଜା କରେ, ଭାଗବତ ଗାଦି କରି ସେ ପୂଜା କରୁଥିଲେ, କିନ୍ତୁ ଆଜିକାଲି ଅଛି ସେ କଥା? ଆଜି ସେ କଥା ନାହିଁ। କାହିଁକି ନାହିଁ? କାରଣ ଆମେ ଯେଉଁ ବହି ଲେଖୁଛୁ, ସେତେବେଳେ ଜଗନ୍ନାଥ ଦାସ ଯେଉଁ ଲେଖିଥିଲେ, ଭାଗବତ ଲେଖିଥିଲେ, ଗାଁ ଗଣ୍ଡାରେ ପାଠ ନ ପଢ଼ୁଥିବା ପଛେ ଲୋକ ପଢ଼ୁଥିଲେ, ଶୁଣୁଥିଲେ, ଜାଣୁଥିଲେ। ଏବେ କ'ଣ ହେଉଛି ନା ଆମ ଲେଖକମାନେ ଯେଉଁ ଲେଖୁଛନ୍ତି ସେ ତାଙ୍କ ପାଇଁ ଲେଖୁଛନ୍ତି, ଅନ୍ୟମାନଙ୍କ ପାଇଁ, ପାଠକମାନଙ୍କ ପାଇଁ ନୁହେଁ। ପାଠକମାନଙ୍କ ରୁଚି, ପାଠକମାନଙ୍କ ଚାହିଦା, ସେଥିପାଇଁ ଏମାନେ ଲେଖୁନାହାନ୍ତି। ଏମାନେ ଭାବୁଛନ୍ତି ଆମେ ଲେଖିଥିଲୁ ଆମେ ଗୋଟେ ବଡ଼ ସାହିତ୍ୟିକ ହେଇଗଲୁ, ସେ କଥା ନୁହେଁ। ସାହିତ୍ୟ ହେଉଛି ଲୋକଙ୍କ ସାହିତ୍ୟ ହେବା ଦରକାର, ଲୋକ ସାହିତ୍ୟ ହେବା ଦରକାର। ଆଗେ ପାଲା ଗାୟକମାନେ ଥିଲେ, ଦାସକାଠିଆ ହେଉଥିଲା, ଦକ୍ଷିଣୀ ନାଚ ହେଉଥିଲା, ତାଦ୍ୱାରା ଭାଷାର ପ୍ରସାର ପ୍ରଚାର ଘଟୁଥିଲା। ଭାଷା ଉପରେ ଲୋକେ ପ୍ରବଳ ଭାବେ ପାଠ ପଢ଼ିନଥିଲେ ପାଲା ଗାୟକ, ତାଙ୍କର ଯେଉଁ ଜ୍ଞାନ, ବର୍ତ୍ତମାନ ଜଗନ୍ନାଥ ବେହେରା ବୋଲି ଜଣେ ପାଲା ଗାୟକ ଅଛନ୍ତି, ତାଙ୍କୁ ହୁଏତ ହେବ 95-96 ବର୍ଷ ହେବ। ତାଙ୍କ ପାଖରେ ଓଡ଼ିଆ କୌଣସି ପ୍ରଫେସର ତୁଣ୍ଡ ଖୋଲି ପାରିବେନି ତାଙ୍କ ଯେତିକି ଜ୍ଞାନ, କାରଣ ସେ ପଢ଼ୁଥିଲେ, ପ୍ରଚୁର ପଢ଼ୁଥିଲେ। ଆଜିକାଲି ପଢ଼ୁନାହାନ୍ତି କି ପଢ଼ୁଛନ୍ତି କ'ଣ ମାନେ, ଅଧ୍ୟାପକମାନେ ଯେଉଁ ଚିଟ୍ ଖଣ୍ଡେ ଦେଉଥିଲେ, ନୋଟ୍ ଖଣ୍ଡେ, ସେତିକି ପଢ଼ିଦେଲେ, ପାସ୍ କରିବା ପାଇଁ କେଉଁ ବହି ଦରକାର ତାକୁ ପଢ଼ିଦେଲେ, ବାସ୍ ସରିଲା, ଆଉ ଅଲଗା ପାଠ ପଢ଼ନ୍ତି ନାହିଁ। ଭାଷାକୁ କେମିତି ଗୁରୁତ୍ୱ ଦିଆଯିବ ବୋଲି ସାର୍ ଆପଣ ଭାବନ୍ତି? ଓଡ଼ିଆ ସାହିତ୍ୟିକମାନେ କେତେ ମଜବୁତ ହେବା ଦରକାର ପାଠକମାନଙ୍କ ପାଇଁ ଆପଣ ଭାବନ୍ତି? ନାଇଁ, ପାଠକମାନଙ୍କ ପାଇଁ, ପାଠକଙ୍କ ରୁଚି ଆପଣ ଯଦି କରିବେ, ଗାଈକି ଖାଇବାକୁ ଦେଉଛନ୍ତି, ଆପଣ ଗାଈକି ଯଦି ଖାଇବାକୁ ଦେବେ, ଗାଈ ଆଗରେ ଯଦି ମାଂସ ନେଇଥିବେ, ଗାଈ ଖାଇବ କି?
ଆପଣ ବିରାଡ଼ି ଆଗରେ ଯଦି ନେଇକି ଥୋଇବେ ଘାସ ଥୋଇବେ ସେ ଖାଇବ କି? ତେଣୁ ଯାହାର ଯାହା ଖାଇବା ଦରକାର ଆପଣ ଦେବେ ନା? ଆପଣ ଜବରଦସ୍ତ କହିବେ ଆମେ ଦେଇଦେବୁ ଗଦ୍ୟ କବିତା ତ ପଢ଼। ଆପଣ କହିଲେ କେତେଜଣ ଲୋକ ଯେଉଁମାନେ ଗଦ୍ୟ କବିତା ଉପରେ ଏତେ ବଡ଼ ବଡ଼ କଥା କହୁଛନ୍ତି, କେତେଜଣ ଲୋକ ଗଦ୍ୟ କବିତା ଘୋଷିଛନ୍ତି? ଗାଁରେ ପଚାରନ୍ତୁ, ଗାଁରେ ପାଠ ପଢ଼ିନଥିବା ଲୋକ ଭାଗବତ ଅଧ୍ୟାୟ ଅଧ୍ୟାୟ ଗାଇଯିବ। ଗାଁରେ ରହିଥିବା ଲୋକ ସେ ଆପଣ କୁହନ୍ତୁ ସେ ଗଡ଼ନାୟକଙ୍କର କବିତା ଗାଇଯିବ, ମାନସିଂଙ୍କ କବିତା ଗାଇଯିବ, ବ୍ରଜନାଥ ରଥଙ୍କ କବିତା ଗାଇଯିବ। କେତେଜଣ ଏଇ ଯେଉଁ ବଡ଼ ବଡ଼ ଲୋକ ଯେଉଁମାନେ ପୁରସ୍କାର ପାଇଁ ଏଡ଼େ ଏଡ଼େ ବଡ଼ ପୁରସ୍କାର ପାଇଛନ୍ତି, ତାଙ୍କ କବିତା କେତେ ପଢ଼ୁଛନ୍ତି? କେତେଜଣ ମନେ ରଖିଛନ୍ତି? ଏବେ କ'ଣ କରାଯାଇଛି ନା, ତାଙ୍କର ଯେହେତୁ ବଡ଼ ଲୋକ ସେମାନେ ମହାବଳ, ସେମାନେ ଦପ୍ତରଚର ମହାବଳ କହେ ମୁଁ ସେମାନଙ୍କୁ, ଦପ୍ତରରେ ଯେଉଁମାନେ ଚଳପ୍ରଚଳ ହୁଅନ୍ତି ସେମାନଙ୍କ ପ୍ରଭାବରେ ବାବୁମାନେ ଲେଖିଦେଲେ, ତାଙ୍କ ଉପରେ ତାଙ୍କ ସାହିତ୍ୟ ଉପରେ ସମାଲୋଚନା କଲେ, ବଡ଼ ସାହିତ୍ୟ ବୋଲି କହିଲେ ଏବଂ ତାକୁ ମଧ୍ୟ ପାଠରେ ଚଳେଇ ଦେଉଛନ୍ତି। ବର୍ତ୍ତମାନ ଦେଖିବେ ଯେଉଁ ପାଠ୍ୟପୁସ୍ତକ ଭିତରେ ଯେଉଁ ଲେଖା ଦିଆଯାଉଛି ସେ ଲେଖା ସମ୍ପୂର୍ଣ୍ଣ ଭାବେ ପିଲାଙ୍କ ପାଇଁ ଅନୁପଯୁକ୍ତ ନାହିଁ। ସୁଧୁରିବ କ'ଣ? ମୁଁ ସବୁବେଳେ କହିଆସିଛି, ଆଜିକି 1936 ମସିହାଠାରୁ ଏବେ ଆମର ଯେଉଁ ପ୍ରାଥମିକ ପୁସ୍ତକ ଚାଲୁଛି, ଅକ୍ଷର ଶିକ୍ଷା ବହି ଚାଲୁଛି, ସେ ଅକ୍ଷର ଶିକ୍ଷା ବହିରେ ଏତେ ବଡ଼ ଭୁଲ ହେଇଛି ଯେ ଆମେ ବର୍ଣ୍ଣବୋଧ ଯେଉଁ ଚାଲୁଥିଲା, ବର୍ଣ୍ଣବୋଧର ଯେଉଁ ପଦ୍ଧତି ଥିଲା ଅକ୍ଷର ଶିଖେଇବାର ପଦ୍ଧତି, ସେ ଶିଖେଇବାର ପଦ୍ଧତି ବଦଳି ଯାଇଛି। ଆମର ଜଣେ ପ୍ରଥମ DPI ଆସିଲେ, SDP, ସିଏ ଗୋଟେ ପଦ୍ଧତି ଦେଇଦେଲେ, ସେ କହିଲେ ଆମେ ମା ଘରରୁ ଆରମ୍ଭ କରିବା ଲେଖେ ପଢ଼ି ଶିଖିବା। ଆରେ ମା ଘରୁ ପିଲା ଯେତେବେଳେ ଅ ଶିଖିନି, ଆ ଶିଖିନି, କ ଶିଖିନି, ଖ ଶିଖିନି, ସେ ଆଗେ ମା ପଢ଼ିବ, ଆକାର ଶିଖିଲାଣି, ଆ ଶିଖିନି ଆକାର ଶିଖିଲାଣି, ହବ କେମିତି? କିନ୍ତୁ ସାହୁ କହିଛି ନା, ପାକିଲା ଧାନରେ ମହି ଦେଇଛି, ସାହବ କହିଛି ବୋଲେ ମାତି। ତ ଏପର୍ଯ୍ୟନ୍ତ ମଧ୍ୟ ସ୍ୱାଧୀନତା ପ୍ରାପ୍ତିର ଏତେ ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେଇଆ ଚାଲିଛି ଲୋକଙ୍କର। ଆଉ ତା ଭିତରେ ମଧ୍ୟ କିଛି ପଣ୍ଡିତ ଆସୁଛନ୍ତି, ସେମାନେ ଭାବୁଛନ୍ତି ମୁଁ କିଛି ବୁଝିପାରେନି। ଆପଣ ଦେଖିବେ ଅଧିକାଂଶ ଏବେ ଅନୁସାର ଦେଇ ଲେଖୁଛନ୍ତି, ଅନୁସାର ଦେଇ ଲେଖିବା ଫଳରେ ସେ କହୁଛନ୍ତି ଆମେ ଯୁକ୍ତାକ୍ଷର ଭାଙ୍ଗିଦେବା, ଆମେ ଏଗୁଡ଼ାକ ଚଳେଇ ପାରିବୁନି, ଆମେ ଅକ୍ଷର ଉଠେଇଦେବା ଓଡ଼ିଆ ବର୍ଣ୍ଣମାଳାରୁ। ଉଠେଇଦେବ କେମିତି? ଏତେ ଦିନ ହେଲା ଓଡ଼ିଆ ଭାଷା ଚଳି ଆସିଛି, ଓଡ଼ିଆ ବର୍ଣ୍ଣମାଳା ଚଳି ଆସିଛି, ଯେଉଁ ଓଡ଼ିଆ ବର୍ଣ୍ଣମାଳା ଚଳି ଆସିଛି, ଓଡ଼ିଆ ବର୍ଣ୍ଣମାଳା ସେତିକି ସମୃଦ୍ଧ ବୋଲି ଆମର ସାହିତ୍ୟ ରହିଛି। ଆପଣ ଯଦି ତା ଦେହରୁ ଏତିକି ଶବ୍ଦ ଉଠେଇଦେବେ, ଅକ୍ଷର ଉଠେଇଦେବେ, ସବୁ କଥା ପ୍ରକାଶ କରିପାରିବି? ପ୍ରକାଶ କରିପାରିବେ। ସେମାନେ ଭାବିଲେ ତାଙ୍କ ଆଗରେ ଗୋଟେ ହେଉଛି ଇଂରେଜୀ ଭାଷା, ଇଂରେଜୀରେ 26 ଅକ୍ଷର, ଆମର କାହିଁ ରହିବ 49 ଅକ୍ଷର, ଆମେ ବି କମେଇ ଦେବୁ। ଜଣେ କହିଲେ 39, ଯିଏ ଜଣେ କହିଲେ 41, ଯେଉଁ କୁଣିଆକୁ କାନ୍ଥ ଭାରି ଭଳି, ତାଙ୍କ ମୁଣ୍ଡରେ ଏତେ ଭାରି ଲାଗୁଛି ବର୍ଣ୍ଣ ଗୁଡ଼ାକ, ଅକ୍ଷର ଗୁଡ଼ାକ, ଆମେ ତାକୁ ଉଠେଇଦେବୁ। ଉଠେଇଦେଲେ କ'ଣ ହେବ? ସବୁଯାକ ଡିକ୍ସନାରୀ ବନ୍ଦ ହେଇଯିବ, ଓଡ଼ିଆ ଅଭିଧାନ ଯାହା ଅଛି ବନ୍ଦ ହେଇଯିବ। ଏତେ ବଡ଼ ଅଭିଧାନ ଗୋପାଳ ପ୍ରସାଦ ଲେଖିଦେଇକି ଗଲେ ହବ? ଚଳିବ? ସେ ତାକୁ ସବୁ ଛୋଟେଇଯିବ, କିଛି ପ୍ରକାଶ କରିପାରିବେନି, କାରଣ ଏମାନେ ଆସ୍ତେ ଆସ୍ତେ ସଙ୍କୁଚିତ ହେଇଗଲେଣି। ଏମାନେ ନିଜର ଭାବ ପ୍ରକାଶ କରିପାରୁନାହାନ୍ତି, ଭାଷାରେ ପ୍ରକାଶ କରିପାରୁନାହାନ୍ତି, ନିଜେ ଯେମିତି ସଙ୍କୁଚିତ ହେଇଗଲେ, ଏବଂ ପର ଉପରେ ଯେଉଁ ପର ନିର୍ଭରଶୀଳତା, ସେମାନେ ଭାବୁଛନ୍ତି ଯେ ଇଂରେଜୀ ଭାଷା ସହିତ ଆମେ ସମକକ୍ଷ ହେବ, କ'ଣ ଗ୍ରହଣଶୀଳ ହୁଅ? ଇଂରେଜୀ ଭାଷାର ଗ୍ରହଣଶୀଳତା ଅଛି, ସବୁଆଡ଼ୁ ଶବ୍ଦ ସଂଗ୍ରହ କରୁଛି, ଚାଲିଛି, କିନ୍ତୁ ଗ୍ରହଣଶୀଳତା ଅର୍ଥ ବୋଉକୁ ତଡ଼ି ଦେଇକି ମାଉସୀକି ରଖିବ କି? ଏଇଟା ନୁହେଁ। ଆମେ କ'ଣ କରୁଛୁ ନା, ଆମେ ଟିକେ ଛୋଟ ପିଲା ପାସ୍ କଲା ବେଳକୁ ସେ ଆରମ୍ଭ କରୁଛି, ତାକୁ ଆମେ ଇଂରେଜୀ ଶିଖଉଛୁ, ଇଂରେଜୀ ଶିଖି ତ ଓଡ଼ିଆ ଶିଖିପାରୁନି। ଏ ଧାରଣା ହେଉଛି ଯେ ଆମେ ଇଂରେଜୀ ଶିଖିଲେ ହିଁ ଆମେ ବଡ଼ ଲୋକ, ଆମେ ରୋଜଗାର କରୁ ଲୋକ। ଆଜି ଆଉ ସମାଜ ଭାଷାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, କେହି ନା ପିଲା ଗୁରୁତ୍ୱ ଦେଉଛନ୍ତି, ନା ସାହିତ୍ୟିକ ମାନେ, କିଛି ସାହିତ୍ୟିକ ମାନେ ଗୁରୁତ୍ୱ ଦେଉଛନ୍ତି, ନା ପାଠକ ମାନେ ଗୁରୁତ୍ୱ ଦେଉଛନ୍ତି। ସମ୍ମାନିତ ଯୋଉ କାର୍ଯ୍ୟକ୍ରମ କାଲି ଅଛି ସେ ଉପରକୁ ସାର୍ ଯିବା। 53 ବର୍ଷର ଅଭିଜ୍ଞତା, 53 ବର୍ଷର ଅନୁଭୂତି, ଟିକିଏ ଭୁଲ ଅନେକ ଗୁଡ଼ିଏ ଠିକ, ଏସବୁ ଭିତରେ କାଲି ଯେତେବେଳେ ସର୍ବଭାଷା ଭିତ୍ତିକ ସାହିତ୍ୟ ସମ୍ମାନ ସମାରୋହରେ ଆପଣ ସମ୍ମାନିତ ହେବା ପାଇଁ ଯାଉଛନ୍ତି, ମନରେ ଟିକେ ଖୁସି ଅଛି? 53 ବର୍ଷର ଅଭିଜ୍ଞତା କାଲି ଟିକେ ଆପଣଙ୍କୁ ଆହୁରି ପ୍ରେରଣା ଯୋଗାଇ? ନାଇଁ, ମୁଁ ଖୁସି ଗୋଟେ କାରଣ ପାଇଁ ଖୁସି, ମୁଁ ଏବେ ମୋତେ ଗୋଟେ ଜାଗାରେ ଡକାଯାଇଥିଲା, ମୁଁ କହିଲି ଗଲି, ମୁଁ ସମ୍ବର୍ଦ୍ଧିତ ହେବିନି କିଛି, ସେମାନେ ଜାଣିଛନ୍ତି ମୋତେ। କିନ୍ତୁ କାଲି ବୋଲେ କାଲି ଗୋଟେ ଦିନ ସରିଲାଣି, କାଲି ରାତି 9 ବେଳେ ମୋତେ ମହୀଶୂରରୁ ଜଣେ ଭଦ୍ରଲୋକ ଫୋନ୍ କଲେ, କହିଲେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ଆପଣଙ୍କୁ ସମ୍ମାନିତ କରାଯାଉଛି। ମୁଁ କହିଲି କେଉଁଠି? ମୁଁ ତ ଜାଣିନି ଏପର୍ଯ୍ୟନ୍ତ, ନା ସେ ଅର୍ଗସ୍ ନ୍ୟୁଜ୍ରେ ଆଜି ଖବର ଦେଲା। ମୁଁ କହିଲି ମୁଁ ତ ଜାଣିନି, ସେ ସାଙ୍ଗେ ସାଙ୍ଗେ ସେ କହିଲେ ଗୋଟେ କେଉଁଥିରୁ କ'ଣ ଟ୍ୱିଟର୍ ନା କେଉଁଥିରୁ, ମୁଁ ତ ଜାଣିପାରିନି, କାଢ଼ିକି ସେ ନ୍ୟୁଜ୍ଟା ପୁରାପୁରି ପଠେଇଲେ। ମୁଁ ଟିକେ ଆସୁଛି ଯେ ମୋ ନାଁ ଲେଖା ହେଇଛି, ତେଣୁ ମୁଁ କାହାକୁ ଜାଣିବି କେତେବେଳେ? ମୁଁ ତାପରେ ଏଠୁ ଗୋଟେ ଫୋନ୍ ପାଇଲି ଯେ ଆପଣ ଆଜି କାହିଁ ଆସିନାହାନ୍ତି, ଆପଣଙ୍କ ପାଇଁ ଘର ରଖାଯାଇଛି, ରୁମ୍ ରଖାଯାଇଛି, ଆପଣ ଆସିଲେନି। ମୁଁ କହିଲି ମୁଁ ତ ଜାଣିନି କିଛି, ନା ନାଇଁ ନାଇଁ ଆପଣଙ୍କ ନାଁରେ, ମୁଁ ଭାବୁଛି ଆଉ କିଏ ସମ୍ମାନ ଦେଇଦେବି ବୋଲି ଆପଣଙ୍କ ନାଁରେ। ତେଣୁ ସେଇଟା ହିଁ ମୋତେ ଖୁସି ଦେଲା ଯେ ହଠାତ୍ ଗୋଟେ ଜାଣିବ ଯେ ଏମିତି ଗୋଟେ ଅନୁଷ୍ଠାନ ହେଉଛି, ଆଉ ଏତେ ବଡ଼ ଇଏ ବୋଲି ବି ମୁଁ ଜାଣିନଥିଲି। ମୁଁ ଭାବୁଛି ସେ କହିଲେ 17 ଜଣ 18 ଜଣ ଆସିଛନ୍ତି, ମୁଁ ଭାବୁଛି 10-15 ଜଣ ଆସିଥିବେ, ଗୋଟେ କ'ଣ ଛୋଟ ସଭା, ଇଏ କି ବିରାଟ ହେଉଛନ୍ତି, ମୁଁ ଦେଖିଲି ମୋ ଆବାକା ଭାଇ ବହୁତ ବହୁତ ବିଭିନ୍ନ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ବହୁତ ଭଲ କଥା, ଏଇଟା ମୁଁ ଭାବିନଥିଲି, କଳ୍ପନାରେ ବି କରୁନଥିଲି ଏମିତି ଗୋଟେ ହେଇଥିବ ବୋଲି।
କିନ୍ତୁ ଶେଷରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏତେ ସମୟ ଆଲୋଚନା କଲୁଣୁ, ଏ ଯୋଉ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ କାହାର କାହାର ଦାୟିତ୍ୱ ଅଛି, କିଏ ସେ ମୁଖ୍ୟ ବିନ୍ଧାଣୀ ହେବା ଦରକାର ବୋଲି ସଂକ୍ଷେପରେ ଟିକେ ଆପଣ? ସବୁଠାରୁ ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଶିକ୍ଷା ବିଭାଗ। ଶିକ୍ଷା ବିଭାଗ ଯଦି ଚାହିଁବ ବା ସେମିତି କେହି ଜଣେ ଥିବେ ଇଚ୍ଛାଶକ୍ତି ସମ୍ପନ୍ନ ଓଡ଼ିଆ ଥିବେ, ତେବେ ଠିକ୍ ଭାବେ ହେଇପାରିବ। ଆପଣ ପ୍ରଥମ କହିଲେ, ଆପଣ ଓଡ଼ିଶାର ଯେଉଁ ଶିକ୍ଷା ବିଭାଗ ଅଛି, ଶିକ୍ଷା ବିଭାଗର କମିଶନରଙ୍କ ଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ କାହାର ପିଲା ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ୁଛି? ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ଠାରୁ ପିଅନ ପର୍ଯ୍ୟନ୍ତ କାହାର ପିଲା ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛି? ଯେତେ ହାଇସ୍କୁଲ ଅଛି, ସେ ହାଇସ୍କୁଲର କେଉଁ ଶିକ୍ଷକଙ୍କର ପିଲା ପଢ଼ୁଛି, କେତେ ଜଣ ପିଲା ପଢ଼ୁଛନ୍ତି ଓଡ଼ିଆ ମାଧ୍ୟମ? ଆଉ ସମେତ ତ ତୁମେ ଇଂରେଜୀରେ ପଢ଼େଇବ, ଆଉ ଓଡ଼ିଆ ହବ କେମିତି, ଚଳିବ କେମିତି? ମୁଁ କିଛି ବୁଝିପାରୁନି, କେମିତି ହବ କେମିତି? ନାଇଁ, ଗୋଟିଏ ଗୋଟିଏ କଥା ଯଦି କରାଯାଇ ପାରନ୍ତା। ଏମାନେ ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି, ଆମେ ଆମ ମାତୃଭାଷାକୁ ଗୁରୁତ୍ୱ ଦେବୁ। କୁହାଯାଉ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ବାଧ୍ୟତାମୂଳକ ତାଙ୍କ ପୁଅ ନାତି ପୁତ୍ରା ସମସ୍ତେ ଓଡ଼ିଆ ବିଦ୍ୟାଳୟରେ ପଢ଼ିବେ। ଯେତିକ ସରକାରୀ କାମ କଣ୍ଟ୍ରାକ୍ଟର ନେଉଛନ୍ତି, ସରକାରଙ୍କ ଠାରୁ କୌଣସି ବାଟରେ ଟଙ୍କା ନେଉଛନ୍ତି, ସେମାନଙ୍କ ପିଲା ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ିବେ, ଦେଖିବେ ସମସ୍ତେ ଯିବେ। ପଚାରନ୍ତୁ କିଏ କେତେ ଜଣ ଯାଇଛନ୍ତି, ଦେଖୁଛନ୍ତି ସ୍କୁଲରେ ପଢ଼ା ହେଉଛି କି ନାହିଁ, କେହି ଦେଖିବାକୁ ଯାଆନ୍ତିନି। ତାଙ୍କ ପିଲା ଯେଉଁଠି ପଢ଼ା ହେଉଛି ଯିବେ, କାରଣ ତାଙ୍କ ପୁଅର ଅଛି ନିଶ୍ଚୟ। କିନ୍ତୁ ଏଇଟା ଗୋଟେ ଯଦି କରିଦିଆଯିବ ଯେ ସମସ୍ତଙ୍କୁ ବାଧ୍ୟତାମୂଳକ କରିଦିଆଯିବ ଯେ ଯେଉଁମାନଙ୍କର ପିଲା ପଢ଼ୁଛନ୍ତି, ଯିଏ ସରକାରୀ ଚାକିରି କରୁଛି, ତାଙ୍କ ପିଲା ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ିବ। ଏଇ ସେଇଠୁ ପଢ଼ିକରି ଆଇଏଏସ୍ ପାଇଛନ୍ତି, ତାଙ୍କ ପିଲାକୁ ନେଇ ଇଂଲିଶ ମାଧ୍ୟମରେ ପଢ଼ୁଛନ୍ତି, କେତେ ଜଣ ଆଇଏଏସ୍ ବହୁତ ଅଛନ୍ତି, ଏଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିଲେ, ସାର୍ ତାଙ୍କର କ'ଣ ବୁଦ୍ଧି ନଥିଲା ନା? ନାଇଁ, ପରିବର୍ତ୍ତନ ହେବା ଦରକାର ସାର୍। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଲେ, ଏତେ ସମୟ ଆଲୋଚନା କଲେ। ସାମ୍ପ୍ରତିକ ସ୍ଥିତି, ସାମ୍ପ୍ରତିକ ପରିସ୍ଥିତିରେ ସାହିତ୍ୟ, ଓଡ଼ିଆ ଭାଷା ଏବଂ ଆଗାମୀ ଦିନରେ ଏଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କେତେ ଆଗକୁ ଯିବ, କେଉଁଭଳି ଭାବରେ ସ୍ଥିତିରେ ଅଛି, ସେ ବିଷୟରେ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲି ଓଡ଼ିଆ ପୁଅ ଯେ ବୈଷ୍ଣବ ଚରଣ ମହାନ୍ତି ଅଛନ୍ତି, ସମ୍ମାନିତ ହେବା ପାଇଁ ଯାଉଛନ୍ତି, ସର୍ବଭାଷା ଭିତ୍ତିକ ସାହିତ୍ୟ ସମାରୋହରେ ଆସନ୍ତାକାଲି ସମ୍ମାନିତ ହେବା ପାଇଁ ଯାଉଛନ୍ତି। ସେ କହୁଛନ୍ତି ଯେ ସାହିତ୍ୟ ବ୍ୟାପାର ନାହିଁ, ସାହିତ୍ୟ ସେ ପ୍ୟାର କରିବା ଚାହିଁ, ଅର୍ଥାତ୍ ସାହିତ୍ୟ ଗୋଟେ ବ୍ୟାପାର ନୁହଁ। ସବୁ ଲେଖକ ଲେଖିକା ମାନେ ସାହିତ୍ୟକୁ ଭଲ ପାଇବା ଦରକାର ଏବଂ ଆଗକୁ ବଢ଼ିବା ଦରକାର। ମାତୃଭାଷା ଯେତେ ଆଗକୁ ବଢ଼ିବ, ସେଇ ହିସାବରେ ଆମ ଜାତି, ଆମ ଓଡ଼ିଆ ମଧ୍ୟ ସେତିକି ଆଗକୁ ବଢ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।